ଜ୍ଞାନ ପ୍ରକାଶନୀର ସମସ୍ତ କର୍ମକର୍ତ୍ତା ତଥା ମୋର ସମସ୍ତ ସାହିତ୍ୟ ବନ୍ଧୁମାନଙ୍କୁ ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର ତୁଳସୀପୁର ଯାଜପୁର। ମୋର କବିତାର ଶୀର୍ଷକ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଓଡ଼ିଆ ବୋଲି ଗର୍ବ ଆମର ନୋଇବା ନାହିଁ ଶିର, ଯେଉଁ ରାଇଜେ ଦରିଆ କୂଳେ କାଳିଆ ଉଜାଗର। ଜଗନ୍ନାଥ ଯା ନାମ ସାରା ଜଗତ ଉଦ୍ଧାରକର୍ତ୍ତା, ମୁକ୍ତି ମାର୍ଗ ଯା ପ୍ରେମ। ଆମ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ମାଟି, ଯେଉଁଠି ନାହିଁ ଜାତୀୟ ଜାତି ଚଣ୍ଡାଳ ଗଜପତି। ଅହଂ ଭାବନା ଛାଡ଼ି ଛେରା ପହରା କରନ୍ତି ନିଜେ ସୁନା ଖଡ଼ିକା ଧରି। ବାର ବର୍ଷିଆ ବାଜିଆ ମଲା ନୁଆଇ ନାହିଁ ମଥା, ଆଜି ବି କୋଣାରକ ଗାଉଛି ଶିଶୁ ଧର ମା ଗାଥା। ଜାତି ପ୍ରୀତିରେ ମାତି ଏଡ଼ିକି ଛୋଟ କେଡ଼େ ବିରାଟ ଉଷୁମ ଲହୁ ଛାତି। ଉତ୍କଳମଣି ଗୋପବନ୍ଧୁ ଓ ଗୌରବ ମଧୁ ଦାସ, ଫକୀର ମୋହନ ଗୋଦାବରିଶ ଓଡ଼ିଆ ଭାଷା ବ୍ୟାସ। ପାଠ୍ୟ ପୁସ୍ତକ ରଚି ଓଡ଼ିଶା ଶିଶୁ ସୌଭାଗ୍ୟ ସ୍ରଷ୍ଟା ପ୍ରାଚୀ ଅରୁଣ ଦ୍ୟୁତି। ବାର ମାସରେ ତେର ପରବ ମୌଜ ମୌଜ ମହୋତ୍ସବ, ଜଗତ ଜିତା ମୋ ଉତ୍କଳ ମାତା ଶୋଭା ଭାସ୍ଚର୍ଯ୍ୟ ଗର୍ବ। ରଜକୁ ରଜ ସଜକୁ ଦୋଳି ଭାବଲାଭ ପରମ୍ପରାର ମହାମହିମା ଧାରି। ନଡ଼ିଆ ପାଣି ପରି ବଢ଼ିଆ ଓଡ଼ିଆ ଭାଷା ଆମ, ସ୍ୱଚ୍ଛ ଶୀତଳ ସ୍ୱାଦ ମଧୁର ତୃପ୍ତିର ପରିପୂର୍ଣ୍ଣ। ଓଡ଼ିଶା ପରମ୍ପରା ଭୁଲିବା ନାହିଁ ରଖିବା ନା ଛୁଟାଇ ଭାବଧାରା। ଓଡ଼ିଶା ପରମ୍ପରା ଭୁଲିବା ନାହିଁ ରଖିବା ନା ଛୁଟାଇ ଭାବଧାରା। ବନ୍ଦେ ଉତ୍କଳ ଜନନୀ।